ଆପଣଙ୍କୁ ଓଡ଼ିଶାକୁ ସ୍ୱାଗତ କରିବା ସହ ଗୋଟେ କଥା ମନେ ପକାଇବା ପାଇଁ ଚାହୁଁଛି। ସ୍ୱାଧୀନତା ପୂର୍ବରୁ ଭାରତରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଅପେକ୍ଷାକୁ ନେଇକି ଆନ୍ଦୋଳନ ସବୁ ହୋଇଥିଲା। ସ୍ୱତନ୍ତ୍ରତା ପାଇଁ ଆନ୍ଦୋଳନ ହୋଇଥିଲା, ତା ଭିତରେ ଅନେକ ଉପ ଆନ୍ଦୋଳନ ବି ହୋଇଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଲୋକମାନେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ 20th century ଆରମ୍ଭ କରିକି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି ଏଭଳିଆ ନେତୃତ୍ୱମାନଙ୍କର ମାଧ୍ୟମରେ ଓଡ଼ିଶାକୁ ଭାଷା ଭିତ୍ତିକ ରାଜ୍ୟ ଭାବେ ଗଢ଼ିବାର ଗୋଟିଏ ବଡ଼ ଆନ୍ଦୋଳନ କଲେ। 1936 ଓଡ଼ିଶାକୁ ଭାଷା ଭିତ୍ତିକ ରାଜ୍ୟ ଭାବେ ସ୍ୱୀକୃତି ମିଳିଲା, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ ରାଷ୍ଟ୍ରୀୟ ନୀତି ହେଲା। 50 ଭାରତ ସରକାର 1936 ମଡ଼େଲକୁ ଗ୍ରହଣ କରିକି ଭାରତରେ ବିଭିନ୍ନ ଅଞ୍ଚଳକୁ ସେହି ସେହି ଅଞ୍ଚଳରେ କୁହାଯାଉଥିବା ତେଲୁଗୁ, ମାଲାୟଲମ, ମରାଠୀ, ଗୁଜୁରାଟୀ, ପଞ୍ଜାବୀ ଏସବୁ ଭାଷାକୁ ନେଇ ଗୋଟିଏ ଗୋଟିଏ ରାଜ୍ୟ ତିଆରି କରାଗଲା। ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ଭାବେ ଆଜିକୁ 13 ପରେ 100 ପୂରିବ। ଆମ ଦେଶକୁ ସ୍ୱାଧୀନତାର 100 ଆଉ 24 ପରେ ପୂରିବ। ଏଇପାଇଁ ୟାକୁ ପ୍ରଧାନମନ୍ତ୍ରୀ କହିଛନ୍ତି ଅମୃତ କାଳ। ଅମୃତ କାଳରେ ଆମ ସମସ୍ତଙ୍କର ଦାୟିତ୍ୱ ଅଧିକା। ଆମେ ସୌଭାଗ୍ୟଶାଳୀ, ଯେମିତି କହିଲେ ମୁହୂର୍ତ୍ତ ଆସେ, ବଡ଼ କାମ ବଡ଼ ଲୋକଙ୍କ ହାତରେ ହୁଏ। ଆଜି ଯେଉଁ ପିଢ଼ିର ଲୋକମାନେ, ପିଲାମାନେ ଆଜି ଯେଉଁମାନେ ଆଜି ନିଯୁକ୍ତି ପତ୍ର ନେବେ, ଆପଣ ସେ ସୌଭାଗ୍ୟର ଅଧିକାରୀ। ଭାରତ ହଉ, ଆମ ରାଜ୍ୟ ଓଡ଼ିଶା ହଉ, କୁ ଚରମ ସ୍ଥାନରେ ପହଞ୍ଚାଇବାର ନେତୃତ୍ୱ ଚାବି କାଠି ଆପଣଙ୍କ ହାତରେ ରହିବ। ତେଣୁ ୟାକୁ ଯତ୍ନ ଯତ୍ନ ଠିକ୍ ସେ ନେବେ, ଭଲ ପାଇବେ, ଦାୟିତ୍ୱବାନ ହେବେ, ସମବେଦନା ରଖିବେ, ସମ୍ବେଦନଶୀଳ ହେବେ। କାରଣ ଆପଣଙ୍କୁ ଆଉ କେହି ପଚାରିବ ନାହିଁ, ସାହସ କରିବନି। ଆଜି ବି ଆମ ରାଜ୍ୟରେ, ଆମ ଦେଶରେ ନିର୍ଣ୍ଣୟ କରିବା ଲୋକକୁ ଲୋକ ଡରନ୍ତି, ମନ ଭିତରେ ଟିକେ ଡର ଥାଏ, କାଳେ ଆମ କଥାଟା କରିବେନି କି, ଆମ ଫାଇଲଟା ତଳେ ରହିଯିବ କି, ଆମ ବ୍ୟାଙ୍କ ଲୋନ୍ଟା ସାଙ୍କ୍ସନ୍ ହେବ ନା ନାହିଁ, ଡାକ୍ତର ଠିକ୍ ସେ ଦେଖିବେ ନା ନାହିଁ। ଇଏ ଡର ଆଜି ବି ଅଛି। ସେ ଡରକୁ ଆପଣ ନିର୍ଭୟ, ଡରମୁକ୍ତ କରାଇବାର ନୂଆ 21st ପଦ୍ଧତି ଆପଣମାନଙ୍କୁ ବାହାର କରିବା ପାଇଁ ପଡ଼ିବ। ୟୁଜର୍ ଫ୍ରେଣ୍ଡଲି କଥା କୁହାଯାଉଛି, ଲୋକାଭିମୁଖୀ ଶାସନ ବ୍ୟବସ୍ଥା କୁହାଯାଉଛି, ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ କଥା କୁହାଯାଉଛି। ଏଇଟା କେବଳ ଗୋଟେ ସାହିତ୍ୟର ଉକ୍ତି ନୁହେଁ, ଏଇଟା ଗୋଟେ ଜୀବନ ବ୍ରତ ଆପଣମାନଙ୍କର ହେବା ଦରକାର।